ଡାଲି ତ ଆପଣମାନେ ବହୁତ ଥର ବନେଇକି ଖାଇଥିବେ, ମାତ୍ର ଗୋଟିଏ ଥର ଆପଣମାନେ ଏଇ ପ୍ରୋସେସ୍ରେ ଡାଲି ବନେଇକି ଦେଖନ୍ତୁ। ଭାତ ରୁଟି ସହିତ ଆପଣଙ୍କୁ ଆଉ କୌଣସି ତରକାରୀର ଦରକାର ହେବନି, କେବଳ ଏଇ ଡାଲିରେ ହିଁ ଆପଣ ଖାଇଯିବେ। ନମସ୍କାର, ଲତା ଓଡ଼ିଆ କିଚେନ୍ରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଡାଲି ଏମିତି ଗୋଟିଏ ରେସିପି ଯାହାକୁ କି ଆମେ ପ୍ରତ୍ୟେକ ଦିନ ବନେଇଥାଉ ରୁଟି ଭାତରେ ଖାଇବା ପାଇଁ। ବହୁତ ସହଜ ବି ହୋଇଥାଏ, କିନ୍ତୁ ଜାଣିଛନ୍ତି ଏ ଡାଲିରେ ଆପଣ ଯଦି ଟିକିଏ ଟିକିଏ ଟ୍ୱିଷ୍ଟ ଆଣିବେ, ଟିକିଏ ଚେଞ୍ଜେସ୍ କରିବେ, ଆପଣଙ୍କ ଡାଲିର ଟେଷ୍ଟ ପୁରା ଦୁଇ ଗୁଣ ହୋଇଯିବ। ତାହେଲେ ଆପଣମାନେ ଏଇଭଳି ସୁଆଦିଆ ଡାଲି ବନେଇବା ପାଇଁ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରିବେ। ଆଶା କରିବି ରେସିପି ଭଲ ଲାଗିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ ରେସିପି ପାଇଁ ପ୍ରଥମ ଜିନିଷ ଯେଉଁଟା ଆମକୁ ଦରକାର ସେଇଟା ହେଉଛି ଡାଲି। ତ ଏଠି ମୁଁ ଗୋଟେ କପ୍ ନେଇଛି ହରଡ଼ ଡାଲି। ତ ଏଇଟା ଗ୍ରାମ୍ସ ଯଦି କହିବି ତାହେଲେ ଏଇଟା 200 ଗ୍ରାମ୍ର ଡାଲି ଅଛି। ତ ଡାଲିକୁ ପ୍ରଥମେ ଗୋଟେ ଜାଗାରେ ଦେବା, ତାପରେ ପାଣି ଦେଇକି ଡାଲିକୁ 3-4 ଥର ଭଲ ଭାବରେ ଧୋଇନେବା। ତାହେଲେ ଦର୍ଶକ ବନ୍ଧୁ, ଆଜିର ଏଇ ରେସିପି ଯଦି ଆପଣଙ୍କୁ ଭଲ ଲାଗିବ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଡାଲିକୁ ଧୋଇକି ନେଇ ଆସିଲା ପରେ ଆମେ ଡାଲିକୁ କ'ଣ କରିବା, ବତୁରେଇବାନି, ସାଙ୍ଗେ ସାଙ୍ଗେ ଏମିତି ଗୋଟେ ବଡ଼ ଜାଗାକୁ ରଖିଦେବା। ତାପରେ ସେଥିରେ ଆମେ ଦେଇଦେବା କଟା ହୋଇଥିବା ପିଆଜ। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଛି, ତାକୁ ଗୁଣ୍ଡ କରିକି କାଟିକି ଦେଇଛି। ତାପରେ ଏଠି ଆମେ ଦେଇଦେବା ଆମର କଟା ହୋଇଥିବା ଟମାଟୋ। ଏଠି ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର, ଆକୁ ବି ଏକଦମ ଗୁଣ୍ଡ କରିକି କାଟିକି ନେଇଛି। ଆଉ ଏଠି 3 ନେଇଛି କଞ୍ଚା ଲଙ୍କା, ଆଉ ତା ସହିତ 2 ତେଜପତ୍ର। ଆପଣ ଚାହିଁଲେ ଏଠି ଖଣ୍ଡେ ଡାଲଚିନି ବି ଦେଇପାରିବେ। ଆଉ ତାପରେ ଦେଖନ୍ତୁ ଏଠି ନେଇଛି ଅଦା ରସୁଣ ଛେଚିକି ନେଇଛି, ଦରଛଚା କରିକି ନେଇଛି। ଅଦା ନେଇଛି 1/2 ଇଞ୍ଚର, ଆଉ ରସୁଣ 4-5 କଲା। ବାସ୍ ଆକୁ ଦେଇସାରିଲା ପରେ ଏବେ ଆମେ ଏଥିରେ ଦେଇଦେବା ଆମର 1/2 ଚାମଚର ଲଙ୍କା ଗୁଣ୍ଡ, ଏଇଟା କାଶ୍ମୀର ରେଡ଼୍ ଚିଲ୍ଲି ଅଛି ଟିକିଏ କଲର୍ ପାଇଁ, 1/2 ଚାମଚର ଧନିଆ ଗୁଣ୍ଡ, 1/2 ଚାମଚର ଦେଇଦେବା ଆମେ ଏଠି ଜିରା ଗୁଣ୍ଡ, 1/2 ଚାମଚର ଦେଇଦେବା ଆମେ ଗରମ ମସଲା। ମସଲା ବହୁତ କମ୍ ହିଁ ୟୁଜ୍ କରିବେ। ତାପରେ 1/2 ଚାମଚର ଆମେ ଦେଇଦେବା ହଳଦୀ ଗୁଣ୍ଡ। ଏତିକି ଦେଇସାରିଲା ପରେ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ତାପରେ ଆମେ ଏସବୁ ଜିନିଷକୁ ନା ଭଲ ଭାବରେ ମିଶାଇଦେବା। ପାଖାପାଖି ଆପଣମାନେ 1-1.5 ମିନିଟ୍ ପର୍ଯ୍ୟନ୍ତ ହାତରେ ଏମିତି ଏସବୁ ମସଲା ମସଲିକୁ ଡାଲି ସହିତ ମିଶାଇବେ, ଯେମିତିକି ଆମ ଟମାଟୋ ପିଆଜ ଏସବୁ ନା ଡାଲି ସହିତ ଭଲ ଭାବରେ ମିଶିଯିବ, ଟିକିଏ ଲଟପଟିଆ ହୋଇଯିବ। ତ ଆଉ ଗୋଟେ କଥା, ଆପଣ ଯେତେବେଳେ ଡାଲିକୁ ଧୋଇକି ଆଣୁଛନ୍ତି ନା, ଡାଲିରୁ ପୁରା ପାଣିକୁ ନିଗାଡ଼ି ଦେବେ, ତାପରେ ଯାଇକି ଏସବୁ ମସଲା ମସଲିକୁ ସେଥିରେ ଆଡ଼୍ କରିକି ମିଶାଇବେ। ତ ଏଇଠି ଦେଖନ୍ତୁ ଆମେ ଭଲ ଭାବରେ ମିଶାଇ ଦେଇଛେ, ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ଏଠି ନେଇଛି ମୁଁ ଗୋଟେ ପ୍ରେସର୍ କୁକର୍, ତ ପ୍ରେସର୍ କୁକର୍ରେ ଏବେ ଏସବୁ ଜିନିଷକୁ ଆମେ ଦେଇଦେବା। ଏସବୁ ଜିନିଷକୁ ଦେଇସାରିଲା ପରେ ଏବେ ଗ୍ୟାସ୍କୁ ଆମେ ଅନ୍ କରିବା, ତାପରେ ଆମେ ଆଡ଼୍ କରିବା ପାଣି। ତ ଗୋଟେ କପ୍ ମୁଁ ନେଇଥିଲି ଡାଲି, ଯେଉଁ କପ୍ରେ ଆପଣମାନେ ଡାଲି ମାପିକି ନେଇଥିବେ ନା ସେଇ କପ୍ରେ ପାଣିକୁ ମାପିକି ନେବେ। ତ ମୁଁ ଏଠି 3 କପ୍ ପାଣି ନେଉଛି। ମୁଁ ଏଠି ଡାଲିକୁ ବେଶୀ ପାଣିଆ କରିବିନି, ଟିକିଏ ବହଳିଆ ରଖିବି। ଯଦି ଆପଣମାନେ ଅଧିକା ଟିକିଏ ପାଣିଆ କରିବା ପାଇଁ ଚାହିଁବେ ଡାଲିକୁ, ଏଠି 4 କପ୍ ପାଣି ନେଇପାରିବେ। ତ ଧ୍ୟାନ ରଖନ୍ତୁ ଗୋଟେ କପ୍ ଡାଲିରେ 3 କପ୍ ପାଣି ନେଇଛି। ତ ଏବେ ଆମେ କ'ଣ କରିବା, ଏଥିରେ ନା ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ ଦେଇଦେବା। ଆପଣ ଯଦି ଏମିତି ଟିକିଏ ତେଲ ଉପରେ ଦେଇଦେଉଛନ୍ତି ଆପଣଙ୍କର ଡାଲିଟା ଆଉ ଉତୁରିକି ବାହାରକୁ ଆସିବନି। ଦେଖିଥିବେ ଆପଣମାନେ ବେଳେବେଳେ ଯେତେବେଳେ ଡାଲି ବନାଉଥିବେ ଡାଲିଟା ପୁରା ହ୍ୱିସିଲ୍ ବାହାରକୁ ବାହାରି ଆସେ, ତ ସେଇ ପ୍ରୋବ୍ଲେମ୍ଟା ଆପଣଙ୍କୁ ଆଉ ଫେସ୍ କରିବାକୁ ପଡ଼ିବନି। ଏବେ କ'ଣ କରିବା, ଆମେ ପ୍ରେସର୍ କୁକର୍ର ଲିଡ଼୍କୁ ଏଠି କଭର୍ କରିଦେବା। କଭର୍ କରିସାରିଲା ପରେ ଆମେ ଫ୍ଲେମ୍କୁ ନା ମିଡ଼ିୟମ୍ କରିବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ 2 ହ୍ୱିସିଲ୍ ଆସିଲା ପର୍ଯ୍ୟନ୍ତ ଛାଡ଼ିବା। ଆପଣଙ୍କୁ ଅଧିକା ଟାଇମ୍ ଲାଗିପାରେ, ଡାଲିର କ୍ୱାଲିଟି ଉପରେ ରହିଲା। ତ ଏଇଠି ଦେଖନ୍ତୁ ପ୍ରଥମ ହ୍ୱିସିଲ୍ ଏଠି ଆମର ଆସିଯାଇଛି। ତ ଏବେ ଦେଖନ୍ତୁ ଆମର ସେକେଣ୍ଡ ହ୍ୱିସିଲ୍ ବି ଆସିଗଲା। ଏବେ କ'ଣ କରିବା, ଗ୍ୟାସ୍କୁ ବନ୍ଦ କରିକି ଆମେ କୁକର୍କୁ ଥଣ୍ଡା କରିବା। ଥଣ୍ଡା ହେଲା ପରେ ଯାଇକି ଆପଣମାନେ କୁକର୍କୁ ଓପନ୍ କରିବେ। ତ ଏବେ ଦେଖନ୍ତୁ ଆମର ଥଣ୍ଡା ହୋଇଯାଇଛି କୁକର୍, ଏବେ ଆମେ ଆର ଲିଡ଼୍କୁ କାଢ଼ିବା। ତ ଦେଖନ୍ତୁ ଯେତିକି ଆମେ ପାଣି ଦେଇଥିଲେ ପୁରା ପରଫେକ୍ଟ ଡାଲି ଆମର ସିଝିଛି। ଡାଲି ଏମିତି ନୁହେଁ ଯେ ବହୁତ ସିଝିଯାଇଛି, ପୁରା ଯେମିତି ଚିକ୍କଣ ହୋଇକି ମିଶିଯାଏ ଡାଲି ସେମିତି ହୋଇନି, ଗୋଟା ଗୋଟା ହୋଇକି ଅଛି, ମାତ୍ର ବଢ଼ିଆ ସିଝିଛି। ଏମିତି ଡାଲି ସିଝିଲେ ଡାଲି ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଏବେ ଆମେ ଡାଲିକୁ ସାଇଡ଼୍ରେ ରଖିବା, ଏବେ ଚାଲନ୍ତୁ ଗୋଟେ ତଡ଼କା ଲଗାଇବା ଡାଲିରେ। ତ ଏବେ ଗୋଟେ କଡ଼େଇଟି ମୁଁ ବସେଇଛି ଗ୍ୟାସ୍ ଉପରେ, ଆଉ ସେଥିରେ ଦେଇଦେବା ଗୋଟେ ଛୋଟ ଚାମଚ ଗୁଆ ଘିଅ। ଗୁଆ ଘିଅ ଜାଗାରେ ଆପଣମାନେ ରିଫାଇନ୍ ତେଲ ବା ସୋରିଷ ତେଲ ନେଇପାରିବେ, କିନ୍ତୁ ଗୁଆ ଘିଅର ଟେଷ୍ଟଟା ଡାଲିରେ ବହୁତ ବଢ଼ିଆ ଆସେ। ଏବେ ଏଥିରେ ଆମେ 1/2 ଚାମଚ ଜିରା, 1/2 ଚାମଚ ସୋରିଷ, 3 ଶୁଖିଲା ଲଙ୍କା ଦେଇଦେବା। ତାପରେ ଏଥିରେ ଆମେ ଦେଇଦେବା 1/4 ଟିସ୍ପୁନ୍ର ହେଙ୍ଗୁ, ମାନେ ପାଖାପାଖି 2-3 ପିନ୍ସର ହେଙ୍ଗୁ ହେବ। ହେଙ୍ଗୁର ଫ୍ଲେଭର୍ଟା ଡାଲିରେ ବହୁତ ବଢ଼ିଆ ଆସେ। ଏସବୁକୁ ଆମେ ଟିକିଏ ଭାଜି ନେବା ମିଡ଼ିୟମ୍ ଫ୍ଲେମ୍ରେ ରଖିକି। ଟିକିଏ ଭାଜି ହୋଇଗଲା ପରେ ଏବେ ଆମେ ଯେଉଁ ସିଝେଇକି ରଖିଥିଲେ ଆମର ଡାଲି, ସେ ଡାଲିକୁ ଏଥିରେ ଆଡ଼୍ କରିବା।
बस यही जो आवाजटा है ना यहाँ आसवा दरकार सांगे सांगे आपण मैंने घोड़ा को घोड़ाई देते कहीं तार जो फ्लेवरटा बाहर को न आसो जमी दुई तीन मिनिट पर घोड़ी को काढ़े तो ये मुझे पानी आड करें डाटा टी बहिया तो मुझे अधा ग्लास गरम पा दूसरी आपण मैंने बिलकुल भी फुटण दे सारापर थंडा पा यूज करें सब वे टकमक हो फुटुवा गरम पा को यूज करेंगे तेल टेस्टा भल रहा पादे पा चाह लगे एम मिसेदेबा एमें शेष किसी दबार ना खाली कटाई धनिया पत्र टिके ऐड करिबा आउ हाई फ्लेम रे ए डाली को आउ गोटे फुटा आसला पर्यंत फुटे देबा तो यार कंसिस्टेंसी देखंतु केमतिया अछि म आपनकु देखौछि जेमति कि म कहितली जे मु बहळिया डाली टिके बनौछि आपन जदि टिके पतला बनेबे आउ टिके गरम पानी करिके एठी देइ पारिबे त देखंतु केत्ते डेलीशियस बनिछि एत्ते सहज रे बनि जाउथबा ए डाली रो टेस्ट आपनकु एत्ते जबरदस्त लागिबो आपन माने बनेला परे हि जानि पारिबे तो एठी देखंतु हमर डाली एकदम रेडी बनिकि तले बनांतु निश्चय केमति लागिला शेयर भी करंतु तले आज पई रहूची पुणी आसीबे आ गोटे नुवा रेसिपी नेकी से पर्जन रहली नमस्कार बाय जय जगन्नाथ।